ଲୋକଙ୍କ ଅସନ୍ତୋଷ ପରେ ଏବେ ବଦଳିଲା ମନ୍ତ୍ରୀଙ୍କ ନିଷ୍ପତ୍ତି। ଏବେ ବିଧବା ଆଉ 80 ବର୍ଷରୁ କମ୍ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ବଢ଼ିଲା ଭତ୍ତା ଟଙ୍କା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ଏବେ ଶେଷରେ ମୋହନ ସରକାର ବାଧ୍ୟ ହେଲେ ତାଙ୍କର ନିଷ୍ପତ୍ତି ବଦଳାଇବାକୁ। କାରଣ ଯେତେବେଳେ ସେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ 3500 ଟଙ୍କା ଭତ୍ତା ଆଉ ତାଠୁ କମ୍ ବ୍ୟକ୍ତିଙ୍କ ପାଇଁ ସାଧାରଣ ବର୍ତ୍ତମାନ ସମୟରେ ଯେତିକି ଟଙ୍କା ଭତ୍ତା ଟଙ୍କା ମିଳୁଛି ସେତିକି ରଖବାର କଥା କୁହାଗଲା, ସେତେବେଳେ ଲୋକମାନଙ୍କର ଆନ୍ଦୋଳନ ପାଇଁ, ଲୋକମାନଙ୍କର ଏପରି ମନୋଭାବ ପାଇଁ ଶେଷରେ ଏବେ ମୋହନ ସରକାର ବାଧ୍ୟ ହେଲେ ନିଜର ନିଷ୍ପତ୍ତିକୁ ବଦଳାଇବା ପାଇଁ। ଶେଷରେ ସେ ବାଧ୍ୟ ହେଲେ 80 ବର୍ଷରୁ କମ୍ ଆଉ ବିଧବା ମହିଳାଙ୍କ ପାଇଁ ଭତ୍ତା ଟଙ୍କା ବଢ଼ାଇବାକୁ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏହି ବିଲ୍ଟି କେବେ ପାସ୍ ହେବ, କେତେ ଟଙ୍କା ବଢ଼ିଛି, ଭତ୍ତା ଟଙ୍କା କେତେ ବଢ଼ିଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ପୂର୍ବରୁ ମୋହନ ସରକାର ଅଲରେଡ଼ି ଲାଗୁ କରିସାରିଥିଲେ ଯେ 80 ବର୍ଷରୁ ଅଧିକ ଥିବା ବୃଦ୍ଧ ବ୍ୟକ୍ତିମାନଙ୍କର ଭତ୍ତା ଟଙ୍କା ବଢ଼ାଇଥିଲେ, ଯାହାକି 3500 ଟଙ୍କା ହୋଇଥିଲା। ଏଥିସହିତ ଯେଉଁମାନେ 80%ରୁ ଅଧିକ ବିକଳାଙ୍ଗ କିମ୍ବା ଦିବ୍ୟାଙ୍ଗ ସେମାନଙ୍କର ମଧ୍ୟ ଭତ୍ତା ଟଙ୍କା ବଢ଼ାଇ 3500 ଟଙ୍କା କରାଯାଇଥିଲା। ତେବେ ଏସବୁ କଥା ଲାଗୁ ହେବା ପରେ ସାଧାରଣ ଜନତାମାନେ ଅସନ୍ତୁଷ୍ଟ ହୋଇଥିଲେ। ସେମାନଙ୍କ କହିବା ଅନୁସାରେ ଯେ ମୋହନ ସରକାର ପୂର୍ବରୁ ଯାହା ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ଏବେ ଠିକ୍ ଭାବରେ ପାଳନ କରୁନାହାନ୍ତି। ତେବେ କେଉଁଠି ନା କେଉଁଠି ଏବେ ଚର୍ଚ୍ଚାରେ ଚାଲିଛି ଯେ ଏତେ ସବୁ ପରେ ଏବେ ନିଶ୍ଚୟ ମୋହନ ସରକାର ତାଙ୍କର ପ୍ରତିଶ୍ରୁତିକୁ ନିଶ୍ଚୟ ବଦଳାଇବେ। ସେ ନିଶ୍ଚୟ ଏମିତି ଲାଗୁ କରିପାରନ୍ତି ଯେ 80 ବର୍ଷରୁ କମ୍ ହୋଇଥିଲେ ମଧ୍ୟ ଆଉ ବିଧବା ସ୍ତ୍ରୀ ଲୋକଙ୍କ ପାଇଁ ମଧ୍ୟ ସେ ଭତ୍ତା ଟଙ୍କା ବଢ଼ାଇ ପାରନ୍ତି।